ରତ୍ନା ଭଣ୍ଡାରରେ କିଏ ପକାଇଥିଲା ତାଲା? କାହିଁକି ଖୋଲିଲାନି ରହସ୍ୟମୟ ରତ୍ନ ଭଣ୍ଡାର? ରତ୍ନା ଭଣ୍ଡାରର ରତ୍ନ ସୁରକ୍ଷିତ ତ? ଘରର ମୁରବୀ ବିନା ରତ୍ନ ଭଣ୍ଡାର ଖୋଲିବା ମହଙ୍ଗା ପଡ଼ିବନି ତ? ଦୀର୍ଘ 46 ବର୍ଷର ଅପେକ୍ଷା ପରେ ଖୋଲିଛି ରତ୍ନ ଭଣ୍ଡାର, ଏବଂ ବନ୍ଦ ରହିଥିବା ରତ୍ନ ଭଣ୍ଡାର ଭିତରେ କଣ ସବୁ ଦିବ୍ୟ ସାମଗ୍ରୀ ରହିଛି ତାକୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ସମଗ୍ର ଭକ୍ତ ସମାଜ। ତେବେ ବିଜେପି ସରକାରକୁ ଆସିବା ପୂର୍ବରୁ କରିଥିବା ପ୍ରତିଶ୍ରୁତି ପୂରଣ କଲା ସତ, କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ରତ୍ନ ଭଣ୍ଡାର ତାଲା ଚାବି ଥାଇ ମଧ୍ୟ କାହିଁକି ଭଙ୍ଗାଗଲା ରତ୍ନ ଭଣ୍ଡାରର 3 ତାଲା? ପୂର୍ବରୁ ଯେବେ ରତ୍ନ ଭଣ୍ଡାର ଖୋଲା ଯାଇଥିଲା ସେତେବେଳେ ତାଲା ଚାବି ଚେଞ୍ଜ ହୋଇଥିଲା କି? ଆଉ ଯଦି ତାହା ଚେଞ୍ଜ ହୋଇଥିଲା ତାହେଲେ ସେହି ଚାବି କଣ ପ୍ରଶାସକ ପାଖରେ ନଥିଲା କି? ଏମିତି ଅନେକ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏପଟେ ପୁଣି ଏମିତି ବି କଥା ସୃଷ୍ଟି ହେଲାଣି, ରାଜ୍ୟପାଳଙ୍କ ପୁଅ ରାଜ୍ୟରେ ଉତ୍ପାଦ କରିଥିବା ଘଟଣାକୁ ପରଦା ପକାଇବା ପାଇଁ ରତ୍ନ ଭଣ୍ଡାର ଚାବି ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ହସ୍ତଗତ ସୂଚନା ଅନୁଯାୟୀ ରତ୍ନ ଭଣ୍ଡାର ଖୋଲି ଭିତରକୁ ଯିବା ପୂର୍ବରୁ ରାଜକୋଷରୁ ଅଣାଯାଇଥିବା ଚାବିରେ ତାଲା ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଗୋଟେ ପରେ ଗୋଟେ ତାଲା ଖୋଲିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ କୌଣସି ବି ତାଲା ଖୋଲି ନଥିଲା। ଫଳରେ ବାଧ୍ୟ ହୋଇ ଯାଞ୍ଚ କମିଟି ସଦସ୍ୟମାନେ ତାଲା ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ, ଏବଂ ସବୁ ଅଳଙ୍କାର ଆଲମିରା ଓ ସିନ୍ଦୁକରେ ଥିବା ବାହାରୁ ସେମାନେ ଦେଖିଥିଲେ। ହେଲେ ସେ ମଧ୍ୟରୁ କୌଣସି ବି ସିନ୍ଦୁକ ଖୋଲାଯାଇ ନଥିଲା ବୋଲି ବାହାରକୁ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଥିଲେ ଏବଂ କହିଥିଲେ, ରତ୍ନ ଭଣ୍ଡାରରେ ଯାହା ସବୁ ଗଚ୍ଛିତ ହୋଇ ରହିଛି ତାହା ଆଲମିରା ଓ ସିନ୍ଦୁକରେ ରହିଛି, ଆମେ କୌଣସି ଅଳଙ୍କାର ଦେଖିନାହୁଁ। ଭିତରର ରତ୍ନ ଭଣ୍ଡାରକୁ ଯିବା ବେଳକୁ ବହୁ ସମୟ ହୋଇଯାଇଥିବାରୁ ଆମେ ସମସ୍ତେ ଫେରି ଆସିଲୁ, ଏବଂ ଏବେ ଏହି କାର୍ଯ୍ୟକୁ ସ୍ଥଗିତ କରାଯାଇଛି ଏବଂ ଏହାକୁ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯାଇ ରତ୍ନ ଭଣ୍ଡାର ଭିତରେ ଥିବା ସମସ୍ତ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ଦେଇଛନ୍ତି। 3 ତାଲା ଥିଲା ସେଇଠି, କୌଣସି ତାଲା ଖୋଲା ନାହିଁ। ଖୋଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOP ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ, ତେଣୁ ସେହି ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେହି ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ 3 ଯାକ ତାଲା ଭଙ୍ଗାଗଲା। 3 ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ, ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା, ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ। ତେବେ ରତ୍ନ ଭଣ୍ଡାର ଖୋଲା ଯାଇଥିଲେ ମଧ୍ୟ ଏହାକୁ ନେଇ ଏବେ ରାଜ୍ୟବାସୀଙ୍କ ମନରେ ଉଠିଥିବା ଦ୍ୱନ୍ଦ୍ୱ ଆଗାମୀ ଦିନରେ ସମାଧାନ ହେବ କି ନାହିଁ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, News 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ YouTube, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।